ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କିଛି ସ୍ୱପ୍ନର ଦେଖୁଥିବା ସତ ବିଷୟରେ। ସ୍ୱପ୍ନ କେତେବେଳେ ସତ ହୋଇଥାଏ? ଯେଉଁ ସ୍ୱପ୍ନ ସକାଳେ ଦେଖାଯାଇଥାଏ ତାହା ସତ୍ୟ ହୋଇଥାଏ, ହେଲେ ବି କିଛି ସଂକେତ ସ୍ୱପ୍ନ ସତ୍ୟ ମଧ୍ୟ ହୋଇଥାଏ। ତ ସ୍ୱପ୍ନରେ ଯଦି ଆପଣମାନେ ପୁରୁଷ ସ୍ତ୍ରୀ ଆଲିଙ୍ଗନ ଦେଖିବା, କାମ ସୁଖ ପ୍ରାପ୍ତି ହୋଇଥାଏ। ସ୍ତ୍ରୀ ପୁରୁଷ ଆଲିଙ୍ଗନ ଦେଖିବା, ପତିକୁ ଧୋକା ହୋଇଥାଏ। ପୁରୁଷ ପୁରୁଷ ଆଲିଙ୍ଗନ ଦେଖିବା, ଶତ୍ରୁତା ବୃଦ୍ଧି ହୋଇଥାଏ। ମହିଳା ମହିଳା ଆଲିଙ୍ଗନ ଦେଖିବା, ଧନ ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଆତ୍ମହତ୍ୟା କରୁଥିବାର ଦେଖିଲେ ଆୟୁର୍ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ପଣତ ଦେଖିବା, ପ୍ରତିଯୋଗିତାରେ ବିଜୟ ଲାଭ କରିବା ହୋଇଥାଏ। ସ୍ୱପ୍ନରେ ପଣତରେ ଲୁହ ପୋଛିବା ଭଲ ସମୟ ସଂକେତ ହୋଇଥାଏ। ସ୍ୱପ୍ନରେ ପଣତରେ ମୁହଁ ଲୁଚାଇବା ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଆପଣ ଯଦି ସ୍ୱପ୍ନରେ ଆବେଦନ ଲେଖିବା ଦେଖିବେ, ଦୂରଯାତ୍ରା ଗମନ ହେବ। ସ୍ୱପ୍ନରେ ଯଦି ଆଶ୍ରମ ଦେଖିବେ, ବ୍ୟବସାୟରେ କ୍ଷତି ହେବ। ସ୍ୱପ୍ନରେ ଅଟା ଦେଖିବା, କାର୍ଯ୍ୟ ପୂର୍ଣ୍ଣ ହୁଏ। ଆଇସକ୍ରିମ୍ ଦେଖିବା, ସୁଖ ଶାନ୍ତି ପ୍ରାପ୍ତ ହୁଏ। ତେନ୍ତୁଳି ଖାଇବା ଦେଖିଲେ ମହିଳାଙ୍କ ଶୁଭ, ପୁରୁଷଙ୍କ ପାଇଁ ଅଶୁଭ ହୋଇଥାଏ। ଇଷ୍ଟଙ୍କ ମୂର୍ତ୍ତି ଚୋରି ହେବା ଦେଖିଲେ ମୃତ୍ୟୁ ତୁଲ୍ୟ କଷ୍ଟ। ଅତର ଲଗାଇବା ଦେଖିଲେ ଶୁଭ ଫଳ ଓ ମାନ ସମ୍ମାନ ଲାଭ ହୋଇଥାଏ। ସ୍ୱପ୍ନରେ କୋଠାଘର ଦେଖିବା, ମାନ ସମ୍ମାନ ଓ ଧନ ଲାଭ ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ଇଟା ଦେଖନ୍ତି, ତେବେ କଷ୍ଟ ମିଳିଥାଏ। ସ୍ୱପ୍ନରେ ଇନ୍ଦ୍ରଧନୁ ଦେଖିବା, ସଙ୍କଟ ଓ ଧନ ହାନି ବୃଦ୍ଧି ହୁଏ। ସ୍ୱପ୍ନରେ ଯଦି ଉଦ୍ଘାଟନ ହେବା ଦେଖିବା, ଅଶୁଭ ସଂକେତ। ସ୍ୱପ୍ନରେ ପେଚା ଦେଖିବା, ଦୁଃଖର ସଂକେତ ମିଳିଥାଏ। ସ୍ୱପ୍ନରେ ଓଲଟା ବସ୍ତ୍ର ପିନ୍ଧିବା, ଅପମାନ ହେବ। ସ୍ୱପ୍ନରେ ଆଲୋକ ଦେଖିବା, ଭବିଷ୍ୟତର ସଫଳତା। ସ୍ୱପ୍ନରେ ଯଦି ଆପଣ ଉଚ୍ଚ ପାହାଚ ଦେଖିବେ, ପରିଶ୍ରମ ପରେ ସଫଳତା ମିଳିବ। ସ୍ୱପ୍ନରେ ଯଦି ଉଚ୍ଚ ବୃକ୍ଷ ଦେଖିବେ, ମନସ୍କାମନାରେ ଡେରି ହେବ। ସ୍ୱପ୍ନରେ ଯଦି ଗତ ଖୋଲିବା ଦେଖିବା ବା ଖୋଳିବ ଦେଖିବା, ଧନ ପ୍ରାପ୍ତି ହେବ। ନିଜର ହତ୍ୟା ଦେଖିବା ଶୁଭ ହୋଇଥାଏ। କଲମ ଦେଖିବା, ବିଦ୍ୟା ବା ଧନ ପ୍ରାପ୍ତି ହୋଇଥାଏ। କଲା କୁକୁର ଦେଖିବା, ବୁଲା କୁକୁର ଦେଖିବା, ମନସ୍କାମନା ବୃଦ୍ଧି ହୋଇଥାଏ। କର୍ପୂର ଦେଖିବା, ବ୍ୟାପାରରେ ବୃଦ୍ଧି ହୋଇଥାଏ। କବାଟେ ଖେଳି ଦେଖିବା। ସ୍ୱପ୍ନରେ ଯଦି ଆପଣ କଖାରୁ ଦେଖନ୍ତି, ପେଟ ବ୍ୟଥା ହୋଇଥାଏ। ସ୍ୱପ୍ନରେ କଇଁଛ ଦେଖିବା, ଶୁଭ ସମାଚାର ପ୍ରାପ୍ତି ହୋଇଥାଏ। ସ୍ୱପ୍ନରେ ଯଦି କଳସ ଦେଖିବା, ସଫଳତା ମିଳିଥାଏ। ସ୍ୱପ୍ନରେ କମ୍ବଳ ଦେଖିବା, ରୋଗର ଆକ୍ରାନ୍ତ ହୋଇଥାଏ। ସ୍ୱପ୍ନରେ ଯଦି କନ୍ୟାକୁ ଦେଖନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ଯଦି ଆପଣ ନିଜକୁ ଏକ ଦେଖିବେ, ଦୂରଯାତ୍ରା ଗମନ। ଖବରକାଗଜ ପଢ଼ିବା ଦେଖିଲେ ବାଦ ବିବାଦରେ ବୃଦ୍ଧି ହେବ। ଆଚାର ଖାଇବା ଦେଖିଲେ ମୁଣ୍ଡ ବିନ୍ଧା ଓ ପେଟ ବ୍ୟଥା ହେବ। ଅଟ୍ଟହାସ୍ୟ ଦେଖିଲେ ଅଶୁଭ ସମାଚାର ପ୍ରାପ୍ତି। ଅଧ୍ୟକ୍ଷ ହେବା ଦେଖିଲେ ମନସ୍କାମନା ମାନ ସମ୍ମାନ ହାନି ହେବ। ଅଧ୍ୟୟନ କରିବା ଦେଖିଲେ ଅସଫଳତା ମିଳିବ। ଅପହରଣ କରୁଥିବା ଦେଖିଲେ ଆୟୁର୍ବୃଦ୍ଧି ହେବ। ଅଭିମାନ କରିବା ଦେଖିଲେ ଅପମାନିତ ହେବେ। ଅର୍ଦ୍ଧଚନ୍ଦ୍ର ଦେଖିବା, ମହିଳାଙ୍କ ସହଯୋଗ ଜାଣିବେ। ଅମାବାସ୍ୟା ଦେଖିବା, ଦୁଃଖ ଓ ସଙ୍କଟ ମୁକ୍ତି। ଅଗରବତୀ ଦେଖିବା, ଧାର୍ମିକ ଅନୁଷ୍ଠାନ ହୋଇଥାଏ। ଅପଠନୀୟ ଅକ୍ଷର ପଢ଼ିବା, ଦୁଃଖ ଖବର। ଅଜଣା ବସ୍ତୁ ଦେଖିବା, କୁଣ୍ଡିଆ ଆସିବା। ଅଜଗର ସାପ ଦେଖିବା, ବେପାରରେ କ୍ଷତି। ଅସ୍ତ୍ରଶସ୍ତ୍ର ଦେଖିବା, ସଙ୍କଟରୁ ରକ୍ଷା। ଅଙ୍ଗାର ନିଆଁରେ ଚାଲିବା, ଶାରୀରିକ କଷ୍ଟ। ସମ ସଂଖ୍ୟା ଦେଖିବା ଅଶୁଭ ହୋଇଥାଏ। ବିଷମ ସଂଖ୍ୟା ଦେଖିବା ଶୁଭ ହୋଇଥାଏ। ଅସ୍ତ୍ରରେ ନିଜେ କଟି ଥିବାର ଦେଖିଲେ ଶୀଘ୍ର କଷ୍ଟ ମିଳିଥାଏ। ନିଜ ଦାନ୍ତ ଝଡ଼ିଯିବାର ଦେଖିଲେ ସମ୍ପର୍କୀୟଙ୍କୁ କଷ୍ଟ ହୁଏ। ଲୁହ ଦେଖିବା, ପରିବାରର ମଙ୍ଗଳ କାର୍ଯ୍ୟ ହୁଏ। କାହାର ଡାକ ଶୁଭିବା, ଭଲ ସମୟ ଆସିବାର ସଂକେତ। ପବନ ବହିବା ଦେଖିଲେ ସଙ୍କଟରୁ ମୁକ୍ତି ମିଳେ। ଦର୍ପଣ ଦେଖିବା, ଇଚ୍ଛା ପୂରଣ ହୋଇଥାଏ। ଦର୍ପଣରେ ମୁହଁ ଦେଖିବା, ପତ୍ନୀଙ୍କ ସହ କଳହ। ସ୍ୱର୍ଗ ଦେଖିବା, ଉଚ୍ଚ ପଦପ୍ରାପ୍ତି ହୁଏ। ନିଆଁ ଦେଖିବା, ଭୁଲ ତରିକାରେ ଧ୍ୟାନ ପ୍ରାପ୍ତି ହୁଏ। ଏବଂ ସ୍ୱପ୍ନରେ ଯଦି ଆପଣମାନେ ସ୍ୱର୍ଗରେ ନିଜକୁ ଦେଖିବେ ସୁଖଯାତ୍ରା ସଂକେତ, ସ୍ୱର୍ଗକୁ ତଳକୁ ଖସିବା, ବ୍ୟବସାୟୀରେ ହାନି, ଅଗ୍ନିରେ ଭୋଜନ କରିବା, ଧନ ଲାଭ, ପଦୋନ୍ନତି ହୋଇଥାଏ। ନିଆଁରେ କପଡ଼ାକୁ ପୋଡ଼ିବା, ଅନେକ ଦୁଃଖ ମିଳିଥାଏ। ସ୍ୱପ୍ନରେ ଯଦି ଆଳୁ ଦେଖିବା, ଭରପୁର ଭୋଜନ ପ୍ରାପ୍ତି ହୁଏ। ଅଁଳା ଦେଖିବା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଁଳା ଖାଇବାର ଦେଖିବା ମନସ୍କାମନା ପୂର୍ଣ୍ଣ ହୁଏ। ଆମ୍ବ ଖାଇବାର ଦେଖିବା ଧାନ ଓ ସନ୍ତାନ ସୁଖ ହୋଇଥାଏ। ଏହାପରେ ଆପଣମାନେ